ବର୍ତ୍ତମାନ ପରିଦର୍ଶନ କରିବା ପରେ ବର୍ତ୍ତମାନ ଭଗବାନଙ୍କ ତାଙ୍କର ଅଧିକାରୀ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଜାତୀୟ ପତାକା ତଳେ ଆଜିର ମାନ୍ୟବର ମୁଖ୍ୟ ଅତିଥି ସମ୍ମାନିତ ଅତିଥିଗଣ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ପ୍ୟାରେଡ୍ ପ୍ରଦର୍ଶନ ଚାଲିଛି ତାହାକୁ ଜଜମେଣ୍ଟ କରିବା ପାଇଁ ଆମର 3 ଜଣ ଜୁରି ମେମ୍ବର ଏଠି ଉପସ୍ଥିତ ଅଛନ୍ତି। ସର୍ବାଗ୍ରେ ଅଛନ୍ତି ଡକ୍ଟର B.R. ଆମ୍ବେଦକର ନ୍ୟାସନାଲ କଲେଜ ଦାରିଙ୍ଗବାଡ଼ି ବଏଜରୁ। ସେମାନେ ଚମତ୍କାର ଢଙ୍ଗରେ କଦମ ଚାଲ ଶୁରୁ କରି ଜାତୀୟ ପତାକାକୁ ସ୍ୱାଗତ କରି ସମ୍ମାନ ଜଣାଇ ପତାକାର ପବିତ୍ର ପୀଠ ତଳେ ପ୍ୟାରେଡ୍ କରୁଛନ୍ତି। ସାମ୍ନାରେ ଅଛନ୍ତି ୱିଙ୍ଗ କମାଣ୍ଡର ଶ୍ରୀଯୁକ୍ତ କର୍ଣ୍ଣଲ ଏବଂ ୱିଙ୍ଗ ସବୁ କମାଣ୍ଡର ମଧୁସ୍ମିତା ରାଉତ। ସାମ୍ନାରେ ରହି ସେମାନେ ପଥ ପ୍ରଦର୍ଶନ କରିଛନ୍ତି ପ୍ରତ୍ୟେକ ଦଳକୁ। ବର୍ତ୍ତମାନ ଡକ୍ଟର B.R. ଆମ୍ବେଦକର ନ୍ୟାସନାଲ କଲେଜ ବଏଜରୁ ତାଙ୍କ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରି ଯାଉଛନ୍ତି ଆଗକୁ। ଏଇଥିପାଇଁ ତ କୁହାଯାଉଛି ଝଣ୍ଡା ऊंचा रहे हमारा ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ତାଙ୍କ ପଛକୁ ଲାଗିଛନ୍ତି ଡକ୍ଟର B.R. ଆମ୍ବେଦକର ନ୍ୟାସନାଲ କଲେଜର କ୍ଲାସରୁ। ସେମାନେ ବି ମୁଣ୍ଡରେ ଧଳାଟୋପି ସହିତ ତ୍ରିରଙ୍ଗା ରିବନ ଏବଂ ମାଟିଆ ପୋଷାକରେ ତ୍ରିରଙ୍ଗାର ବେଲ୍ଟ ପିନ୍ଧି ଅତି ଚମତ୍କାର ଢଙ୍ଗରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଧୀର ପଦଗତିରେ ବାଦ୍ୟର ତାଳେ ତାଳେ ନିରବାକ୍ୟର ତାଳେ ତାଳେ ସେମାନେ ତାଙ୍କ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ଏବଂ ତାଙ୍କ ପଛରେ ଅଛନ୍ତି ପ୍ରମିଳା ଦେବୀ +2 ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ। ସେମାନେ ତାଙ୍କ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଅଛି ITI କଲେଜ ଦାରିଙ୍ଗବାଡ଼ିର ବଏଜରୁ। କଳା ଏବଂ ହଳଦିଆର ଜର୍ସି ସହିତ ହଳଦିଆର ଫ୍ଲାଗରେ ଏବଂ ମୁଣ୍ଡରେ କାର୍ମିକର ଟୋପି ପିନ୍ଧି ଅତି ଚମତ୍କାର ଢଙ୍ଗରେ ଜାତୀୟ ପତାକାକୁ ସାଲାମ ଜଣାଇ ନିରବାକ୍ୟର ତାଳେ ତାଳେ ସେମାନେ ତାଙ୍କର ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସ୍କାଉଟ୍ ଦାରିଙ୍ଗବାଡ଼ି ବଏଜରୁ। ଦାରିଙ୍ଗବାଡ଼ି ହାଇସ୍କୁଲ ଏବେ ସର୍ବପୁରାତନ ହାଇସ୍କୁଲ। ସେ ହାଇସ୍କୁଲର ବଏଜରୁ ସ୍କାଉଟ୍ ସେ ତାଙ୍କ ପ୍ରଦର୍ଶନ କରୁଛନ୍ତି। ସ୍କାଉଟ୍ ଗାଇଡ୍ ପୋଷାକ ପିନ୍ଧି କାନ୍ଧରେ ନାଲିଆ ରୁମାଲ। ତାଙ୍କ ପଛକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦାରିଙ୍ଗବାଡ଼ି ଗାଇଡ୍ ଗାର୍ଲ। ସେମାନେ ମଧ୍ୟ ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ତାଙ୍କ ନାଲିଆ ପତାକା ରହୁଛି। ତାଙ୍କ ପଛକୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଦାରିଙ୍ଗବାଡ଼ି ଗାଇଡ୍ ଗାର୍ଲ। ଚିତ୍ତାକର୍ଷକ ପୋଷାକ ପତାକା। ତାଙ୍କ ପଛକୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତର ଦେଖେ ମାଫିକ ଅଛି ଭିତର ଭିତର। ତାଙ୍କ ପଛକୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ JRC ଗାର୍ଲ। ଧଳା ପୋଷାକ ଧଳା ପୋଷାକ ମୁଣ୍ଡରେ ଟୋପି ଏବଂ ମୁହଁରେ ତାଙ୍କ ବନ୍ଦେ ମାତରମର ଧ୍ୱନି ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ ଚମତ୍କାର ଢଙ୍ଗରେ ସେମାନେ ତାଙ୍କ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଜବାହରଲାଲ ବାହାଦୁର ବିଦ୍ୟାପୀଠ ଗାର୍ଲ। ତାଙ୍କର ପାରମ୍ପରିକ ବିଦ୍ୟାଳୟ ପୋଷାକରେ ଅଣ୍ଟାରେ ନାଲି ବେଲ୍ଟ ଏବଂ ମୁଣ୍ଡରେ ତ୍ରିରଙ୍ଗାର ଟୋପି ସହିତ ହେଲମେଟ୍ ଏବଂ ତାଙ୍କ ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ସରୋଜିନୀ ନାଇଡୁ ଗାର୍ଲସ ହାଇସ୍କୁଲ ଗାର୍ଲ। ଧଳା ଏବଂ ଟିକା ନ୍ୟାସନାଲ ପୋଷାକ ଅତି ସୁନ୍ଦର ଭାବରେ ଝିଅମାନଙ୍କ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଅମ୍ବେଦକର ହାଇସ୍କୁଲ
ନାରଙ୍ଗୀ ରଙ୍ଗର ଫ୍ଲାଟ୍ କଲରର ଅତି ସୁନ୍ଦର ଭାବେ ରଙ୍ଗଟା ଦିଶୁଛି। ତାଙ୍କରି ପଛକୁ ଅଛନ୍ତି ନ୍ୟୁଜ୍ ହାଇସ୍କୁଲ ବିରାଗଣା ଗାର୍ଲ। সেই ପାରମ୍ପରିକ ପୋଷାକ ଏବଂ ମୁଣ୍ଡରେ ଧଳା ଟୋପି, ହାତରେ ରିବନ ରଙ୍ଗର ରିବନ। ତାଙ୍କ ପଛକୁ ଅଛନ୍ତି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯାହା ତାଙ୍କର ପାରମ୍ପରିକ ଧଳା ପୋଷାକ ଏବଂ କାନ୍ଧରେ 3 ପ୍ରକାରର ଚୁନାଇ ପକାଇଛନ୍ତି ଏବଂ ମୁଣ୍ଡରେ ଚିତାକର୍ଷକ ଟୋପି ସର୍ବୋଚ୍ଚ ଜାତୀୟ ପତାକା ପୋଷାକ ଯାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ସବ୍ ଗାର୍ଲସ ହାଇସ୍କୁଲ ଦାରିଙ୍ଗବାଡ଼ି ଗାର୍ଲ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସେହି ପାରମ୍ପରିକ ପୋଷାକ, ହାତରେ ତ୍ରିକୋଣର ରିବନ ଏବଂ ସୁନ୍ଦର ଚିତାକର୍ଷକ କଲରର ପ୍ୟାଲେଟ୍। ତାଙ୍କରି ପଛକୁ ଅଛନ୍ତି ଦବେଇ ସେବାଶ୍ରମର ଛାତ୍ରୀ ଦବେଇ ସେବାଶ୍ରମ ଦାସ। ଅତି ସୁନ୍ଦର ତାଙ୍କ ପ୍ୟାରେଡ୍, ଏହି ପ୍ୟାରେଡ୍କୁ ପ୍ରଦର୍ଶନ କରିଛନ୍ତି ସମାବେଶରୁ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ। ତାଙ୍କ ପଛକୁ ଅଛନ୍ତି ଲୋଡାଲ ୟୁପି ସ୍କୁଲ ରାସ୍ତାବାଡ଼ି ଦାରିଙ୍ଗବାଡ଼ି ରାସ୍ତାବାଡ଼ିର ଲୋଡାଲ ୟୁପି ସ୍କୁଲର ଛାତ୍ରୀ। ସେମାନେ ମଧ୍ୟ ତାଙ୍କ ପାରମ୍ପରିକ ପୋଷାକ ସହିତ ମୁଣ୍ଡରେ ଟୋପି ଏବଂ ଅତି ସୁନ୍ଦର ଚିତାକର୍ଷକ ଭାବେ ତାଙ୍କରି ପଛକୁ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାରିଙ୍ଗବାଡ଼ି ବଏଜ ଗାର୍ଲ। ପ୍ରଥମେ ଗାର୍ଲ ଅଛନ୍ତି ସେମାନେ ସ୍କୁଲର ପୋଷାକ ମୁଣ୍ଡରେ ଧଳା ଟୋପି ଏବଂ ଅତି ସୁନ୍ଦର ତାଙ୍କ ପଛକୁ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଏଜ। ଏହି ପାରମ୍ପରିକ ପୋଷାକ ଜାତୀୟ ପତାକା ସମ୍ମାନ ଜଣାଉଛନ୍ତି। ତାଙ୍କରି ପଛକୁ ଅଛନ୍ତି ୟୁପି ସ୍କୁଲ ସିମନବାଡ଼ି ବଏଜ। ୟୁପି ସ୍କୁଲ ସିମନବାଡ଼ି ବଏଜର ଛାତ୍ରଛାତ୍ରୀମାନେ ସେମାନଙ୍କ ପାରମ୍ପରିକ ପୋଷାକରେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ନୀଳ କଲରର ପତାକାରେ ସେମାନେ ତାଙ୍କ ଅଭିଭାବକ ତାଙ୍କରି ପଛକୁ ଅଛନ୍ତି ସିମନବାଡ଼ି ୟୁପି ସ୍କୁଲ ଗାର୍ଲ। ସେମାନେ ତାଙ୍କ ପାରମ୍ପରିକ ପୋଷାକରେ ଅତି ସୁନ୍ଦର ଏବଂ ଚମତ୍କାର ଭାବରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ବାଢ଼ି ଚାଲିଛନ୍ତି। ତାଙ୍କରି ପଛକୁ ଅଛନ୍ତି ଲୋଡାଲ ୟୁପି ସ୍କୁଲ ରାସ୍ତାବାଡ଼ି ଦାରିଙ୍ଗବାଡ଼ି ବଏଜ। ଲୋଡାଲ ୟୁପି ସ୍କୁଲ ରାସ୍ତାବାଡ଼ି ଦାରିଙ୍ଗବାଡ଼ି ବଏଜ ସେମାନେ ମଧ୍ୟ ତାଙ୍କର ପାରମ୍ପରିକ ପୋଷାକ ବିଦ୍ୟାଳୟ ପୋଷାକରେ ମୁଣ୍ଡରେ ଟୋପି ଏବଂ ହାତରେ ଝଣ୍ଡା ଅତି ସୁନ୍ଦର ଏବଂ ଆକର୍ଷଣୀୟ ଢଙ୍ଗରେ ସେମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି। ତାଙ୍କରି ପଛକୁ ଅଛନ୍ତି ଗୁର୍ଜବାଡ଼ି ୟୁପି ସ୍କୁଲ ଦାରିଙ୍ଗବାଡ଼ି। ଗୁର୍ଜବାଡ଼ି ୟୁପି ସ୍କୁଲ ଛାତ୍ର ବଏଜ ଗୁର୍ଜବାଡ଼ି ୟୁପି ସ୍କୁଲ ଦାରିଙ୍ଗବାଡ଼ି ସେମାନେ ତାଙ୍କର ଏହି ପାରମ୍ପରିକ ପୋଷାକରେ ଅତି ସୁନ୍ଦର ଭାବେ ଆଗକୁ ଜଣାଉଛନ୍ତି। ତାଙ୍କରି ପଛରେ ଅଛନ୍ତି ଗୁର୍ଜବାଡ଼ି ୟୁପି ସ୍କୁଲ ଦାରିଙ୍ଗବାଡ଼ି ଗାର୍ଲ। ସେମାନେ ମଧ୍ୟ ତାଙ୍କର ବିଦ୍ୟାଳୟ ପରିଧାନ କରି ବିଦ୍ୟାଳୟ ପରିଧାନ ମୁଣ୍ଡରେ ନାଲିଆ ଟୋପି ଏବଂ ହାତରେ ପତାକା ସ୍କୁଲର ପତାକା ନେଇ ସେମାନେ ତାଙ୍କର ସମାନ ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି। ସାର୍ ପଛକୁ ଅଛନ୍ତି ଗୁଡ୍ ସପୋର୍ଟ ଇଂଲିଶ ମିଡିୟମ ସ୍କୁଲ ଲାଇନପଡ଼ା ଦାରିଙ୍ଗବାଡ଼ି ବଏଜ। ଗୁଡ୍ ସପୋର୍ଟ ଇଂଲିଶ ମିଡିୟମ ସ୍କୁଲ ଲାଇନପଡ଼ା ଦାରିଙ୍ଗବାଡ଼ି ବଏଜ ସେମାନେ ତାଙ୍କ କୋଡ଼ି ଭାବରେ ଅତି ସୁନ୍ଦର ଭାବେ ଅତି ଆକର୍ଷଣୀୟ ଭାବେ ତାଙ୍କର ପ୍ରଦର୍ଶନ କରୁଛନ୍ତି। ହାତରେ ହଳଦିଆ ବିଦ୍ୟାଳୟ ପତାକା ସହିତ ମୁହଁରେ ତାଙ୍କ ଜାତୀୟ ଗାନ ତାକୁ ସେଟା ଘୋଡ଼େଇ ଏବଂ ତାଙ୍କ ପଛକୁ ଅଛନ୍ତି ଗୁଡ୍ ସପୋର୍ଟ ଇଂଲିଶ ମିଡିୟମ ସ୍କୁଲ ଦାରିଙ୍ଗବାଡ଼ି ଗାର୍ଲ। ଆଗରେ କମାଣ୍ଡର ପଛରେ ଫ୍ଲାଗ କମାଣ୍ଡର ଅତି ସୁନ୍ଦର ଏବଂ ଆକର୍ଷଣୀୟ ଢଙ୍ଗରେ ସେମାନେ ତାଙ୍କ ପ୍ରଦର୍ଶନ କରୁଛନ୍ତି। ସେ ଭାଇ ଜାତୀୟ ପତାକା ତଳେ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ଏହି ପ୍ୟାରେଡ୍ ପ୍ରଦର୍ଶନକୁ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଯାଉଛନ୍ତି ଗୁଡ୍ ସପୋର୍ଟ ଇଂଲିଶ ମିଡିୟମ ସ୍କୁଲର ଗାର୍ଲ। ସେମାନେ ତାଙ୍କ କଦମ ଚାଲରେ ଜାତୀୟ ପତାକାକୁ ସୁନ୍ଦର ଏବଂ ଆକର୍ଷଣୀୟ ସମ୍ମାନ ଜଣାଇ ଯାଉଛନ୍ତି। ତାଙ୍କ ପଛରେ ଅଛନ୍ତି ବ୍ଲକ କଲୋନୀ ପ୍ରାଇଭେଟ ସ୍କୁଲ ଦାରିଙ୍ଗବାଡ଼ି ଗାର୍ଲ ବଏଜ ଏବଂ ବ୍ଲକ କଲୋନୀ ପ୍ରାଇଭେଟ ସ୍କୁଲ ଦାରିଙ୍ଗବାଡ଼ି ବଏଜ। ସେମାନେ ମଧ୍ୟ ତାଙ୍କ
ଜାତୀୟ ପତାକା ପଛରେ ଆସି ନିଜ ନିଜ ଆସନ ଅଳଙ୍କାର କଲେ ମୁଖ୍ୟ ଅତିଥି ଏବଂ ଅନ୍ୟ ସମ୍ମାନ କରିଥିଲେ। ସମସ୍ତଙ୍କ ବୁଟ ସପରେ ହ୍ୱାଇଟ୍ ହେଇଗଲା ଲାଷ୍ଟ ଟୁ ଲାଷ୍ଟ ଲାଗ ବୁଟା ପୁରା ହ୍ୱାଇଟ୍ ହେଇଗଲା। ଦେଖ କେମିତି ପିଲାମାନେ ବିଭିନ୍ନ ରଙ୍ଗର ପୋଷାକ ସେମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ। Problem